ଗଳ୍ପରେ ଅଳ୍ପ। ବିଷୟ ଗାଦୁଡ଼ୁ ବୁଢ଼ା। ପାହାଡ଼ ତଳି ଏକ ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ା। ନାଁ ତାର ଗାଦୁଡ଼ୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁଦିନୁ ଚାଲି ଯାଇଥିଲା ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାନ୍ତି ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳି ଦେଖିଲେ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରମା ବଣରେ ଭରା। ସେଠି ଘର କରିଥାନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟିଏ ଟେକି ଆଣିବେ। ତାପରେ ହବ ରାତି ଅଧିଆ ଭୋଜି। ଏକଥା ଗାଦୁଡ଼ୁ ବୁଢ଼ା ଶୁଣିପାରିଲା। କହିଲା, ହାଁ ହାଁ, ଦଉଚି ପାନେ। ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଚି, ଗାଦୁଡ଼ୁ ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗୁଣି ପାହାର। ଶିଆଳ କି ଆଉ ରହେ? ଦେ ଦୌଡ଼। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁର ହୋଇ ରହିଗଲା। ପୁଣି କେତେ ଦିନ ଗଲା। ଟୋକା ଶିଆଳି କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟାକୁ ଟେକି ଆଣିବି। ରାତି ଅଧିଆ ଭୋଜି ହେବ। ନିଶ୍ଚେ ନିଶ୍ଚେ ନିଶ୍ଚେ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ରହ ରହ, ଦଉଚି କେଞ୍ଚେ। ରାତି ହେଲା, ଅଧରାତି। ଗୋଡ଼ ଟିପି ଟିପି ଟୋକା ଶିଆଳି ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା। ବୁଢ଼ା ଏଥର ଦା ଧରି ବସିଥାଏ। ଟୋକା ଯେମିତି ମୁହଁ ଗଳେଇଚି, ଦେଲା ଗୋଟେ ଚୋଟ। ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହେଇ ଟୋକା ଧାଇଁଲା ଅରମା ଆଡ଼େ। ଆହୁରି କେତେ ଦିନ ଗଲା। ବତକ ମାଉଁସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିବି। ସବୁଠୁ ମୋଟି ବତକଟାକୁ ଝାମ୍ପି ଆଣିବି। ରାତି ଅଧିଆ ଭୋଜି ହେବ। ସତ୍ୟ ସତ୍ୟ ସତ୍ୟ। ବୁଢ଼ା ଏକଥା ପୁଣି ଶୁଣିପାରିଲା। କହିଲା, ହଉ ହଉ, ତମର ଦିନେକୁ ମୋର ଦିନେ। ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ଆସି ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଢ଼ୀରେ ପକେଇଲା ଗୋଟେ ଚୋଟ। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ରକେଟ ଭଳିଆ ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ ଗଲା, କେହି ତାର ଟେର ପାଇଲେନି। ସକାଳ ପାଇଲାରୁ ଗାଦୁଡ଼ୁ ବୁଢ଼ା କଟୁରୀ ଧରି ଅରମା ବଣ ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ।